ନମସ୍କାର। ଆଜି ମୁଁ ପଦ୍ମଭୂଷଣ ମନୋଜ ଦାସଙ୍କର ଏକ ଗଳ୍ପ ଆପଣମାନଙ୍କ ପାଖରେ ଉପସ୍ଥାପନା କରିବି। ତାଙ୍କର ଆଜିର କାହାଣୀଟି ହେଲା ସଂଗୋପନ କାହାଣୀ। ଗଳ୍ପଟି ମୋତେ ଭଲ ଲାଗିଛି, ଆପଣମାନଙ୍କୁ ମଧ୍ୟ ଭଲ ଲାଗିବ। କଥାଟି ଏମିତି, ଶରତ ବାବୁ ନିଜର ଚାକିରିରୁ ଅବସର ନେଇ ନେଇଛନ୍ତି। ସେ ନିଜ ଜୀବନର 25 ବର୍ଷ, 1/4 ବା 25 ବର୍ଷ ଧରି କାର୍ ଚଢ଼ି ବୁଲିଥିଲେ। ଅବସର ପରେ କୁଆଡ଼େ ଯିବାର ଥିଲେ ରିକ୍ସା କରୁଥିଲେ। ହଠାତ୍ ସେଦିନ ଆଉ ରିକ୍ସାରେ ନ ଯାଇ ପୁଅ ହେମନ୍ତର ଚକଚକିଆ ନୂଆ ସାଇକେଲଟିକୁ ଓହ୍ଲେଇ ବାହାରିଲେ। ଏଥିରେ ସମସ୍ତେ ଆଶ୍ଚର୍ଯ୍ୟ ହେଲେ। କଥା କ'ଣ, ହଠାତ୍ ଶରତବାବୁ ଏପରି ସାଇକେଲ ନେଇକି ଯିବାର କାରଣ କ'ଣ? ଯାହା ହଉ, ଜଣାପଡ଼ିଲା ଯେ ତାଙ୍କର ମନରେ ଏକ ବିରାଟ ବଡ଼ ପରିବର୍ତ୍ତନ ଆସିଛି। ତାଙ୍କୁ ସାଇକେଲରେ ଗଲାବେଳେ ସେ ଭାବିଛନ୍ତି, ମୋତେ କେହି ଚିହ୍ନି ପାରିବେ ନାହିଁ। ସେ ପ୍ରଥମ ଭେଟିଛନ୍ତି ଜଣେ ଚିନାବାଦାମ ବାଲାକୁ। ସେ ସଲାମ କହିଛି। ସଲାମ କହିଲା ପରେ, ତୁ କ'ଣ ମୋତେ ସଲାମ ଦେଉଛୁ? ତୁ କ'ଣ ମୋତେ ଚିହ୍ନିଛୁ କି? ଚିନାବାଦାମ ବାଲା କହୁଛି, ହଁ ଆଜ୍ଞା, ଚିହ୍ନିଛି। ସେଇଠୁ କହିଲେ, ହଉ, 4 ପଇସାର ବାଦାମ ଦେ। ସେଠୁ ସେ ପକେଟରେ ହାତ ରଖୁ ରଖୁ ତାଙ୍କର ମନେ ପଡ଼ିଗଲା, ଆରେ ମୁଁ ତ ଆଜି ମନି ବ୍ୟାଗ୍ ଆଣିନି, ଘରେ ଛାଡ଼ି ଆସିଛି। ସେଇଠୁ ସେ କହିଲେ, ସେଇଠୁ ଚିନାବାଦାମ ବାଲା କହିଲା, ହଉ ସାହେବ, ଏଇଟା ଗୋଟେ କଥା, ମୁଁ ଘରୁ ଯାଇ ନେଇ ଆସିବି। ସେ କହିଲେ, ଆରେ ନା ନା, ଘରକୁ ଯିବା ଦରକାର ନାହିଁ, କାଲି ତୁ କ'ଣ ଏତେବେଳକୁ ଏଇଠି ଥିବୁ? ମୁଁ ଦେଇଯିବି। ସେଇଠୁ ସାଇକେଲ ନେଇକି ପଳେଇଲେ, କହିଦେଲେ ତାକୁ ଯିବା ଦରକାର ନାହିଁ। ପିଚୁ ରାସ୍ତା, ତାପରେ ନାଲି ରାସ୍ତା, ନାଲି ରାସ୍ତା ପରେ ଗାଁ ରାସ୍ତା ଧରିଲେ। ଗାଁ ରାସ୍ତାରୁ ଆହୁରି ନିଛାଟିଆ ରାସ୍ତା ଧରିଲେ। ନିଛାଟିଆ ରାସ୍ତା ଦେଇ ଗଲାବେଳେ ପଡ଼ିଲା ଜମିଦାରଙ୍କ ଆମ୍ବ ବଗିଚା। ତାକୁ ପାର ହେଇକି ଚାଲିଲେ। ପାର ହେଇକି ଗଲାବେଳକୁ ସେ ପହଞ୍ଚିଲେ ଯାଇକି ଆଖୁ କିଆରି ପାଖରେ। ମନ ଇଚ୍ଛା ସେଠୁ ଆଖୁ ବାଛି ବାଛି ସବୁ ଆଣିକି ବସିକି ଖାଇଲେ। ଖାଇଲା ଭିତରେ ସେ କ'ଣ ନିଶ୍ଚିତ ହେଲେ ଯେ ତାଙ୍କ ଦାନ୍ତ ପୂର୍ବ ଭଳି ଶକ୍ତ ଅଛି। ଆଉ ସେ ରିଟାୟାର୍ଡ଼ କଲେ କ'ଣ ହେଲା, ସେ ବୃଦ୍ଧ କଦାପି ହେଇନାହାନ୍ତି। ତାଙ୍କ ମାନସିକତାରେ ଏକ ବହୁ ବଡ଼ ପରିବର୍ତ୍ତନ ଆସିଛି। ସେ କହିକି ଯାଇଥିଲେ, ମୁଁ ହେମ ବାବୁଙ୍କ ଘରକୁ ଯାଉଛି। ତେଣୁ ଯେତେବେଳେ ଘରେ ଆସି ପହଞ୍ଚିଲେ, ସେତେବେଳେ ସ୍ତ୍ରୀ ଆସି କହୁଛନ୍ତି ଯେ ଆଉ ହେମ ବାବୁ ଘର ଆଡ଼କୁ କ'ଣ ଟୋକାଙ୍କ ଭଳିଆ ସାଇକେଲ ଚଲେଇକି ପଳେଇଥିଲ? ସେଇଠୁ ସେ କହିଲେ, ଆରେ ଘରେ ବସି ବସି ପେଟ୍ରୋଲ ଗୁଡ଼ା ଖର୍ଚ୍ଚ କରିକି ଲାଭ କ'ଣ? ଘରେ ତ ବସିଛି, ଆଉ ଯଦି ଯିବା ଆସିବା କରିବି କାହିଁକି ପେଟ୍ରୋଲ ଖର୍ଚ୍ଚ କରିବି? ଆଉ ଘରେ ସାଇକେଲଟା ପଡ଼ି ରହିଛି, ମୁଁ ସେଇଥିରେ ନେଇକି ପଳେଇଲି। ସେଇଠୁ ସେ ବି କହିଲେ, ହଉ, ତାଙ୍କ ମନ, ଗଲେ ଗଲେ ଭଲ କଥା, ସନ୍ଧ୍ୟା କଥା, ସନ୍ଧ୍ୟାରେ ଟିକେ ବୁଲି ଆସିବା ଭଲ। ସେଇଠୁ ତାଙ୍କର କ'ଣ ହେଲା, ହଠାତ୍ ଦେଖିଲେ କ'ଣ କରିବି ନା ପୁରୁଣା ଆଲମାରିରେ ବସିକିରି ନିଜର ପୁରୁଣା ଖାତାପତ୍ର ସବୁ କାଢ଼ିଲେ। ପୁରୁଣା ଖାତାପତ୍ର ସବୁ ଗଣ୍ଠି ଖୋଲୁ ଖୋଲୁ ତାଙ୍କର ଅତୀତର ବହୁ କଥା ତାଙ୍କର ମନେ ପଡ଼ିଯାଇଛି। ସବୁକିଛି ମନେ ପଡ଼ିବା ଭିତରେ ହଠାତ୍ ସେ ଗୋଟିଏ ଫଟୋ ଆବିଷ୍କାର କରିଛନ୍ତି ଆଉ ସେଇ ଫଟୋଟିକୁ ନିଜର ଜାମା ପକେଟରେ ରଖିଛନ୍ତି। ହଉ, ତା ପରଦିନ ପୁଣି ସେ କ'ଣ କରିଛନ୍ତି ନା ପୁଣି ସାଇକେଲ ଧରିଛନ୍ତି ଆଉ ନେଇକି ବାହାରିଛନ୍ତି। ଚିନାବାଦାମ ବାଲାକୁ ପଇସା ଦେଲେ। ସେ ପଇସା ଫେରେଇ ଦେବ ବୋଲି କହୁଥିଲା। ସେଠୁ ସେ କହିଲେ, ନା, ତୋର ପଇସା ଫେରେଇବା ଦରକାର ନାହିଁ ଆଉ ବାଦାମ ବି ଦରକାର ନାହିଁ, ତୁ ପଇସା ନେ। ସେଇଠୁ ସେ କହିଲେ, ସେଇଠୁ ବାଦାମ ବାଲା କହିଲା, ମୁଁ ଅଧିକା ପଇସା କାହିଁ ନେବି? ସେଠି କଥା କ'ଣ, ଭଗବାନ କ'ଣ ଭାବିବେ? ସେ କହିଲେ, ନା ନା, ତୁ ପଇସା ରଖ। ସେଇ କଥା କହି ପୁଣି ସେ ଚାଲିଲେ। ଯାଇ ଯାଇ ପହଞ୍ଚିଲେ ସେଇ ରାସ୍ତା, ନାଲି ରାସ୍ତା ଉପରେ। ଦେଖିଲେ ନିଛାଟିଆ ରାସ୍ତାରେ ଗୋଟେ ବୁଢ଼ୀ ବୋଝ ମୁଣ୍ଡେଇ ଚାଲିଛି, ଆଉ ବିଚାରୀର ଝାଳରେ ଭିଜି ଯାଇଛି। ସେଇଠୁ ଶରତ ବାବୁ କ'ଣ କଲେ ନା, ଜୋରରେ ସାଇକେଲ ଚଲେଇ ତାର ପଛରେ ହଠାତ୍ କିରି ବ୍ରେକ୍ ଦେଇକି ବେଲ୍ ବଜେଇ ଦେଲେ। ବୁଢ଼ୀଟା ବିଚାରୀ ଡରିଗଲା, ହାଉଳି ମାଉଳି ଖାଇ ପଡ଼ି ଯାଉ ଯାଉ ରହିଗଲା। ଶରତ ବାବୁଙ୍କୁ ଏ ଘଟଣା ଭାରି ବଢ଼ିଆ ଲାଗିଲା। ସେ ପୁଣି ଆଗକୁ ଯାଉଥିଲେ, କିଛି ଦୂର ଆଗେଇ ଯାଇକି ପୁଣି ଫେରି ଆସିଲେ। ଫେରି ଆସିକିରି କ'ଣ କଲେ? ଭାବିଲେ କୁଆଡ଼େ ଯିବି, ଘରକୁ ଫେରି ଆସିଲେ। ଆଉ ଆସିକି କୁଆଡ଼େ ଗଲେନି। ତାଙ୍କୁ ଯେହେତୁ ପ୍ରଫୁଲ୍ଲ ହେଇଯାଇଛି ମନ, ସେ ଘୁରି ପୁଣି ପଳେଇ ଘୁରିକି ପଳେଇ ଆସିଲେ। ଆସିକିରି ବୈଠକଖାନାରେ ଚା ପିଉଛନ୍ତି। ଚା ପିଇଲା ବେଳେ ତାଙ୍କୁ ବହୁତ ଆନନ୍ଦ ମନେ ଯେ ମୁଁ ଆଜି ଗୋଟେ ବଢ଼ିଆ କାମ କରିଛି। ତାପରେ ମନେ ପକେଇଲେ, ଆରେ ସାଇକେଲିଂ ଗୋଟେ କ'ଣ କଥା? ମୁଁ ଏତିକି ସାଇକେଲିଂ କରିକି ପୁଣି ତ ଆହୁରି ମୁଁ ୟା ପୂର୍ବ ଆଗରୁ ତ ପୁଣି ଗ୍ରୀଷ୍ମ ଛୁଟିରେ କଟକରୁ କୋଣାର୍କ ପର୍ଯ୍ୟନ୍ତ ସାଇକେଲରେ ଯିବା ଆସିବା କରିଛି, ଆଉ ଇଏ କରିଛି, ସେ କରିଛି, ଦୁନିଆ ବାଟ ଯାଇଛି। 35 ବର୍ଷ ତଳର କଥା। ହଁ, ସେ ଗୋଟେ କଥା, ସେ ଗୋଟେ ଭଲ କାମ କରିଛି। ଆଉ ସେଇଠୁ ହଠାତ୍ ଦେଖିଲେ ଆସିଲେ କିଏ ନା ହେମନ୍ତର ବନ୍ଧୁ ଜଗତଜ୍ୟୋତି। ଜଗତଜ୍ୟୋତି ଆସିକିରି ବସିଲେ। ଶରତ ବାବୁ ଭାରି ଭଲ ପାଆନ୍ତି ଜଗତଜ୍ୟୋତିକୁ। ସେଇଠୁ ସେ ଭାବନ୍ତି ବିନୟୀ, ଗମ୍ଭୀର, ସରଳ ପ୍ରକୃତିର ପିଲା। ତାକୁ ସେଠୁ ସେ କହିଲେ ନିଜ ଘନିଷ୍ଠ ବନ୍ଧୁ ଶଶାଙ୍କ ଚୌଧୁରୀଙ୍କ ପ୍ରିନ୍ସିପାଲ ହାୱାର୍ଡ଼ ସାହେବଙ୍କ ମେମ୍କୁ ସେ କେମିତି ମିଛ ଭୂତ ଦେଖେଇ ଡରେଇ ଦେଇଥିଲେ। ତାପରେ ତାଙ୍କ ସହପାଠୀଙ୍କର କେମିତି ଗୋଟେ ଜମିଦାର ପୁଅର ଧାରଣା ଥିଲା ବୋଲିକିରି, ଗୋଟେ ଜମିଦାର ପୁଅର ଗୋଟେ ଧାରଣା ଥିଲା ଯେ କେମିତି ସେ ସାହେବ ମାନେ କାଚ ତିଆରି କରନ୍ତି। ପୁଣି ଶରତ ବାବୁ ଗପି ଚାଲିଥିଲେ, ଗପି ଚାଲିଥିଲେ, ଗପି ଚାଲିଥିଲେ। ତାଙ୍କ କଣ୍ଠ ଆଉ ସ୍ୱର ବଡ଼ ଧୀର, ବଡ଼ ଭାବପ୍ରବଣ ହେଇ ଉଠୁଥିଲା। ଜଗତଜ୍ୟୋତି ସୁବୋଧ ଭାବରେ ସବୁ ଶୁଣୁଥିଲା। କହୁଥିଲା ହଁ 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 ବୋଲି କହୁଥିଲା, ଯାହା କହିଲେ ହଁ କହୁଥିଲା। ତାପରେ ସେ କହିଲେ କହୁ କହୁ ଯେ ଓଡ଼ିଆରେ ସେ ଯେତେବେଳେ ସର୍ବୋଚ୍ଚ ନମ୍ବର ପାଇ I A pass କରିକି ଥାର୍ଡ଼ ଇୟର୍ରେ ଭର୍ତ୍ତି ହେଇଥିଲେ, ସେତେବେଳେ କ'ଣ ହେଲା ନା ପ୍ରଫେସର ସେନ୍ଙ୍କର ଝିଅକୁ, ଝିଅ ଡଲିକୁ ସେ ପଢ଼ଉଥିଲେ। ଆଉ ସେଇ ଝିଅ ଡଲି କ'ଣ ହେଲା ନା ତାର ଫଟୋଟି, ତାଙ୍କର ଫଟୋଟି ସେ ଆଜି ଯାଏଁ ରଖିଛନ୍ତି କହିକି କାଢ଼ିକି ତାକୁ ଦେଖେଇଲେ, ଯେଉଁ ଯେଉଁଟାକୁ ସେ ପୁରୁଣା କାଗଜପତ୍ର ଖୋଜିବା ବେଳେ ପାଇଥିଲେ। ତା ଜଗତଜ୍ୟୋତି ହାତକୁ ବଢ଼େଇ ଦେଲେ। ସେ ବି ବାହାର କରି ଦେଖିକି ପୁଣି ଥୋଇଦେଲା। ତାପରେ ଦୁଇ ଜଣ ଯାକ ଚୁପଚାପ ବସିଥିଲେ। ତାପରେ ହଠାତ୍ ଶରତ ବାବୁ କହିଲେ, କିଛି ଦିନ ପରେ ଟାଇଫଏଡ଼ରେ ଡଲି ମରିଗଲା। ପ୍ରଫେସର ସେନ୍ କ'ଣ ନେଲେ, ସେଠୁ ବିଦାୟ ନେଇକି ପଳେଇଲେ, ପୂର୍ବବଙ୍ଗକୁ ପଳେଇଲେ। ଏଇ ଯେଉଁ ଘଟଣାଟି ଶୁଣିବା ପରେ, ଶରତ ବାବୁ କହିବା ପରେ ଆଉ ଜଗତଜ୍ୟୋତି ଶୁଣିବା ପରେ, ଜଗତଜ୍ୟୋତି ଉଠିଗଲା ଆଉ ଶରତ ବାବୁ ବି ଉଠି ପଡ଼ିଲେ। କହିଲେ, ଜଗତଜ୍ୟୋତି, କାହାକୁ କଥା କହିବୁ ନାହିଁ। ତାପରେ ରାତିରେ ଶରତ ବାବୁ ବହୁତ ଭଲରେ ଶୋଇପଡ଼ିଲେ। ତା ପରଦିନ କ'ଣ ହେଲା ନା ପୁରୁଣା ବହିପତ୍ର ପୁଣି ଘଣ୍ଟା ଘଣ୍ଟିରେ ସେ ବିତେଇ ଦେଲେ। ଠିକ୍ ଦ୍ୱିପହର ବେଳେ କ'ଣ ହେଇଛି, ଶୁଣିଲେ ଯେ ଉର୍ମିଳା ହେମନ୍ତକୁ କହୁଛି, ମାନେ ତାଙ୍କ ଝିଅ ଉର୍ମିଳା ତାଙ୍କ ପୁଅ ହେମନ୍ତକୁ କହୁଛି, ଭାଇ, ଏ ଫଟୋଟି କାହାର ଚିହ୍ନିଲୁ? ବାପାଙ୍କ ଘରେ ପଡ଼ିଥିଲା। ହେମନ୍ତ କହିଲା, ଆରେ ଏଇଟା ଅରଜୁବାଇର ଛବି। ଭାରତରେ ପ୍ରଥମେ ସିନେମା ତିଆରି ବେଳେ ଗୋଟେ ଅଭିନେତ୍ରୀ ଥିଲା ଆଉ ବିଖ୍ୟାତ ନର୍ତ୍ତକୀ ଥିଲା। ଆଉ ସେ କହିଲା, ଆରେ ଜଗତଜ୍ୟୋତି, ତୁମେ ପରା ସିନେମା ଶିଳ୍ପର ଇତିହାସ ଉପରେ ପଢ଼ାପଢ଼ି କରୁଛ, ତୁମେ ତ ଜାଣିଛ। ସେ କହିଲା ହଁ ବୋଲି। ସେଠୁ ଶରତ ବାବୁଙ୍କ ମନେ ହେଲା ଯେମିତି ସେ ଧରା ପଡ଼ିଯାଇଛନ୍ତି। କ'ଣ କରିବେ? ହଠାତ୍ ଉଠିଗଲେ। ଉଠିକିରି ପଞ୍ଜାବୀ ଗୋଟେ ଗଳେଇ ପକାଇଲେ ଆଉ ଘର ବାହାରକୁ ବାହାରିଗଲେ। କିଛି ଦୂର ଗଲା ପରେ ନିଛାଟିଆ ଆଖୁ କିଆରି ପାଖରେ ପହଞ୍ଚିଲେ। ସେତେବେଳକୁ ଆଉ ତାଙ୍କ ଚାଲିବାକୁ ଶକ୍ତି ନଥିଲା। ଭୂଇଁ ଉପରେ ବସି ପଡ଼ିଲେ ଆଉ ତାଙ୍କ ଆଖିରୁ ଲୁହ ବାହାରି ଆସୁଥିଲା। ବହୁ ବର୍ଷରେ ସେ କାନ୍ଦିବା ଭୁଲି ଯାଇଥିଲେ, ଆଜି କାନ୍ଦି ପକେଇଲେ। ତାଙ୍କୁ ମନେ ହେଲା ଯେମିତି ଜଗତଜ୍ୟୋତି ସବୁକିଛି ପ୍ରଥମରୁ ଜାଣିଥିଲା ଆଉ ସେ ଧରା ପଡ଼ିଯାଇଛନ୍ତି। ଆଉ ଏଇ ଯେଉଁ ଧରା ପଡ଼ିଯିବା ଭିତରେ ଜଗତଜ୍ୟୋତି ହୁଏତ ହେମନ୍ତ ଆଉ ଉର୍ମିଳାକୁ ସବୁ କଥା ଗପିଦେବ, ଆଉ ତାଙ୍କ ପାଖରେ ବି, ତାଙ୍କ ପିଲାମାନଙ୍କ ପାଖରେ ବି ସେ ମିଛୁଆ ବୋଲି ଧରା ପଡ଼ିଯିବେ। ଗଳ୍ପଟି ଏଇଠି ସରିଯାଇଛି। ଆପଣମାନଙ୍କୁ କେମିତି ଲାଗିଲା ଆପଣମାନେ କମେଣ୍ଟ ବକ୍ସରେ ଜଣାଇବେ, ଆଉ କେଉଁ ଗଳ୍ପ ଶୁଣିବାକୁ ଚାହୁଁଛନ୍ତି ତାହା ମଧ୍ୟ ଜଣାଇବେ। ନମସ୍କାର, ଧନ୍ୟବାଦ।